उमशांति चौदह नौ दुहजार चबीश मधुर गण, बाबा श्रीमती निजर श्रृंगार कर पर चिंतन कर बिगाड़ समय नष्ट करना प्रश्न तुम्हें पाने बाबा मध्य श्रेष्ठ जादूगर अट किपरी उत्तर एठरे बस बसे तुम्हें ही लक्ष्मी नारायण का निज को श्रृंगार करू ଏହିଠାରେ ବସି ନିଜକୁ ନିଜେ ପରିବର୍ତ୍ତନ କରୁଛ ଏହା ମଧ୍ୟ ଯାଦୁଗରୀ ଅଟେ କେବଳ ଅଲପ୍ ଅର୍ଥାତ୍ ବାବାଙ୍କୁ ମନେ ପକାଇବା ଦ୍ୱାରା ଶୃଙ୍ଗାର ହୋଇଯାଉଛି ହାତ ଗୋଡ଼ ଚଲାଇବାର ମଧ୍ୟ କୌଣସି କଥା ନାହିଁ କେବଳ ବିଚାର କରିବାର କଥା ଯୋଗ ଦ୍ୱାରା ତୁମେ ନିର୍ମଳ ସ୍ୱଚ୍ଛ ଶୋଭନୀୟ ହୋଇଯାଉଛ ତୁମର ଆତ୍ମା ଏବଂ ଶରୀର ଉଭୟ କାଞ୍ଚନ ଅର୍ଥାତ୍ ସୁବର୍ଣ୍ଣତୁଲ୍ୟ ହୋଇଯାଉଛି ଏହା ମଧ୍ୟ

ଓଲଟା ସୋଲଟା କଥା ଶୁଣି ବା ଶୁଣାଇ ଶୃଙ୍ଗାରକୁ ବିଗାଡ଼ୁନାହିଁ ତ ପରସ୍ପର ମଧ୍ୟରେ ସ୍ନେହପୂର୍ଣ୍ଣ ସମ୍ବନ୍ଧ ରହିଛି ନିଜର ମୂଲ୍ୟବାନ ସମକୁ କେଉଁଠି ନଷ୍ଟ ତ କରୁନାହିଁ ଦୈବୀ ସ୍ୱଭାବ ଧାରଣ କରିଛି ବରଦାନ ବ୍ୟର୍ଥ ସଂକଳ୍ପର କାରଣକୁ ଜାଣି ତାକୁ ସମାପ୍ତ କରୁଥିବା ସମାଧାନ ସ୍ୱରୂପ ଆତ୍ମା ହୁଅ ବ୍ୟର୍ଥ ସଂକଳ୍ପ ଉତ୍ପନ୍ନ ହେବାର ମୁଖ୍ୟ ରୂପରେ ଦୁଇଟି କାରଣ ରହିଛି ଅଭିମାନ ଏବଂ ଅପମାନ ମୋତେ କମ୍ କାହିଁକି ମିଳିଲା ମୋର ମଧ୍ୟ ଏଇଭଳି ପଦ ହେବା ଦରକାର ମୋତେ ମଧ୍ୟ ଆଗରେ ରଖିବା ଦରକାର ତେବେ ଏଥିରେ ହୁଏତ ନିଜର ଅପମାନ ଅନୁଭବ କରିଥାନ୍ତି ନଚେତ୍ ଅଭିମାନରେ ଆସିଯାଆନ୍ତି ନାମ ପ୍ରାପ୍ତ କରିବାରେ ସମ୍ମାନ ପ୍ରାପ୍ତ କରିବାରେ ପ୍ରତିଷ୍ଠା ପ୍ରାପ୍ତ କରିବାରେ ସେବାରେ ତ ଆଗରେ ରହିବାରେ ଅଭିମାନ ବା ଅପମାନ ଅନୁଭବ କରିବା ହିଁ ବ୍ୟର୍ଥ ସଂକଳ୍ପ ଉତ୍ପନ୍ନ ହେବାର କାରଣ ଅଟେ ତେଣୁ ଏହି କାରଣକୁ ଜାଣି ତାର ନିବାରଣ କରିବା ହିଁ ସମାଧାନର ସ୍ୱରୂପ ହେବା ସ୍ଲୋଗାନ ଶାନ୍ତିର ଶକ୍ତି ଦ୍ଵାରା ସୁଇଟ୍ ହୋମ୍ ଅର୍ଥାତ ଶାନ୍ତି ଧାମକୁ ଯାତ୍ରା କରିବା ଅତି ସହଜ ଅଟେ ଛମ୍ ଶାନ୍ତି